ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକ୍ନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଦେଖୁଥିଲେ କି କେମିତି ପୁରୁଷ ଡାହାଣୀ ରୁଦ୍ରୀର ସତକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବାରେ ସଫଳ ହୋଇଛି। ତେବେ ଆପଣମାନେ ଜାଣିଥିବେ କି ଗିରିଶ କେମିତି ଗୋଟେ ଛୋଟ ପିଲାକୁ ତା ବାପାକୁ ପଇସା ଦେଇ ସେ ଛୋଟ ପିଲାକୁ ଆଣି କେମିତି ରୁଦ୍ରୀର ଆଲମିରାରେ ଲୁଚେଇକି ରଖିଥିଲା। ତେବେ ସେ ସତ ସମସ୍ତଙ୍କ ସାମ୍ନାକୁ ଏ ପର୍ଯ୍ୟନ୍ତ ଆସିପାରିନାହିଁ। ସମସ୍ତେ ରୁଦ୍ରୀର ହିଁ ଦୋଷ ଦେଉଛନ୍ତି କି ରୁଦ୍ରୀ ଗୋଟେ ଡାହାଣୀ ବୋଲି। ଆପଣମାନେ ଦେଖିଥିବେ କି ସେ ସାପୁଆ କେଳା ଠାରୁ କେମିତି ସାପ କାତି ଆଣି ବାଟଯାକ ଗିରିଶ ପକାଇ ଦେଇଥିଲା। ହେଲେ ଅସଲି ଗିରିଶ ଏବେ କେଉଁଠି ଅଛି, ସେଇଟା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରୁଦ୍ରୀ ଗୋଟେ ନାଗୁଣୀ ଓ ନାଗେଶର ସ୍ତ୍ରୀ ଗୋଟେ ନାଗୁଣୀ ଜାଣିବା ପରେ ନାଗେଶ କେମିତି ଜୀବନ ହାର ଦେବାକୁ ବସିଥିଲା। ତେବେ ସେତିକି ବେଳେ ରୁଦ୍ରୀ ଆସି ତାକୁ କେମିତି ବଞ୍ଚେଇଥିଲା, ସେଇଟା ତ ଆପଣମାନେ ଦେଖିଥିବେ। ରୁଦ୍ରୀ ନାଗୁଣୀ ବୋଲି ନାଗେଶ ତ ଜାଣିସାରିଛି ଏବେ। ତେବେ ରୁଦ୍ରୀ କି କ'ଣ ନାଗେଶ ଆଉ ଥରେ ପତ୍ନୀ ଭାବରେ ଗ୍ରହଣ କରିପାରିବ, ନା ସେପଟେ ମଞ୍ଜରୀ ନାଗେଶକୁ ଏକତରଫା ପ୍ରେମ କରୁଥିଲା, ସେଇଟା ତ ଆପଣମାନେ ଜାଣିଥିବେ। ତେବେ କ'ଣ ନାଗେଶ ଏବେ ମଞ୍ଜରୀକି ବାହା ହେଇଯିବ କି ନା ରୁଦ୍ରୀକୁ ଆଉ ଥରେ ପତ୍ନୀ ଭାବରେ ସ୍ୱୀକାର କରିବ? ତେବେ ଫ୍ରେଣ୍ଡସ୍, ରୁଦ୍ରୀ କ'ଣ ସମସ୍ତଙ୍କ ସାମ୍ନାକୁ ଅସଲି ଗିରିଶକୁ ଆଗକୁ ଆଣି ଆଣିପାରିବ କି, ଯାହାଫଳରେ ପୁରୁଷ ଡାହାଣୀ ସମସ୍ତଙ୍କ ଆଗରେ ଧରା ପଡ଼ିଯିବ? ତେବେ ଆପଣମାନେ ଦେଖିଥିବେ ଶିବାଇ ଓ ନନ୍ଦୁ କେମିତି କହିଛନ୍ତି କି ଅସଲି ଡାହାଣୀ ଯେଉଁଠି ଥିଲେ ବି ତାକୁ ସେମାନେ ଧରିକି ନିଶ୍ଚିନ୍ତ ଭାବରେ ଆଣିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ଯିଏ ଗିରିଶ ଭୂମିକାରେ ଅଛନ୍ତି ସେ କେତେ ସୁନ୍ଦର ଅଭିନୟ କରିପାରୁଛନ୍ତି। ତେବେ ଆଗରୁ ଯିଏ ଗିରିଶ ଭୂମିକାରେ ଥିଲେ ସେ ଏବେ କେଉଁଠି ଅଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରି ନାହିଁ। ତେବେ କ'ଣ ଘଟିବାକୁ ଯାଉଛି ଆଗକୁ? ନାଗେଶ କ'ଣ ରୁଦ୍ରୀର ସପୋର୍ଟ ନେଇ ତା ପରିବାର ଲୋକଙ୍କ ବିରୁଦ୍ଧରେ ଯିବ କି? ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।